ସରକାରଙ୍କ ଅଫିସ୍ କାର୍ଯ୍ୟାଳୟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଥିବା ବେଳେ ତାହା ଅଧପାନ୍ତରିଆ ଅବସ୍ଥାରେ ରହିପଡ଼ିଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ସଇଁତଳା ବ୍ଲକ କୁମ୍ଭାରୀ ଗ୍ରାମଠାରେ। ଗତ 2011 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ଅଧପାନ୍ତରିଆ ହୋଇ ରହିପଡ଼ିଛି। ଏନେଇ ବାରମ୍ବାର କୁମ୍ଭାରୀ ସମିତି ସଭ୍ୟା ସନ୍ତୋଷିନ ସାହୁ, ପୂର୍ବତନ ସାଂସଦ, ମନ୍ତ୍ରୀ, ବଲାଙ୍ଗୀର ପିଡ଼ି ତଥା ସଇଁତଳା ବିଡ଼ିଓଙ୍କୁ ଅଭିଯୋଗ ଆପତ୍ତି କରିବା ସହ ସମିତି ବୈଠକରେ ମଧ୍ୟ 3 ବର୍ଷ ଧରି ଲଗାତାର ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ କେହି ଗୁରୁତ୍ୱର ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। 27 ବର୍ଷ ହେଲା ମୁଇଁ ଚାକିରି କରିସାରିଲିନ, ସମସ୍ତଙ୍କର ସେଣ୍ଟର ହେଲା ମୋର ସେଣ୍ଟର ଖାଲି ପଡ଼ି ରହିଛେ। 8 ବର୍ଷ ବି ଇଆଦେ ଦେଖୁ ଦେଖୁ ସେ ଛାତ୍ ପଡ଼ିଛେ, ସେ ସେଣ୍ଟର ସେ ଛାତ୍ ପଡ଼ିକି ବି ତାର କାରୁକାର୍ଯ୍ୟ କିଛି ନି ହେବାର। ଅଫିସର ମାନଙ୍କୁ ଜଣାଲେ ବି ଆଜି ହେବା କାଲି ହେବା ବୋଲି ବୋଲି ଏକା କହି କହି ଏକା ସେମାନେ କହୁଛନ୍। ଆଜି ପର୍ଯ୍ୟନ୍ତ କିଛି ତାର କିଛି ପଦକ୍ଷେପ ବି ନି ନେବାର ତେଲ। ତ 8 ବର୍ଷ ହେଲା ପଡ଼ି ରହିଛି, ମୋର ତ ପାୱାରକେ ଆସବାଟା 3 ବର୍ଷ ଏଇଟା ହେଇଗଲା। ତ ସବୁବେଳେ ସମିତି ମିଟିଂ ବିଡ଼ିଓକେ ବି କୁହାହଉଛେ, ବିଡ଼ିଓ ବି ନେଇ ଶୁଣବାର, ଲେଖିକରି ବି ଦିଆହେଲା, ମିଟିଂରେ ବି ପକାଲୁ ସେଇଟା ବି ନେଇ, ତାପରେ ଲେଖିକରି ବି ଦିଆହେଲା, ତାପରେ କଲେକ୍ଟର ପିଡ଼ି ତକ ବି ଆମେ ବୋଲୁନୁ, ହେଲେ କିଏ ଶୁଣବାର ଲାଗି ନାରା। ଛୁଆମାନେ ସବୁ ବାହାରେ ପଢ଼ୁଛନ୍, ଆମର କାଣା ଏଇଟା ବିଶ୍ୱକର୍ମା ଗୁଡ଼ି ମଣ୍ଡପରେ ସେନେ ସେମାନେ ପଢ଼ୁଛେ ଅଙ୍ଗନବାଡ଼ି, ଆର୍ ସେଟା ସେ ଗାଏ ଗୁହାଲ ଭଲିଆ ଗାଏ ଦାମୁର ଚେଲ ଭେଳି ସେନେ ସବୁ ରହୁଛନ୍, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଶ୍ୱକର୍ମା ମଣ୍ଡପରେ ପାଠ ପଢ଼ୁଛନ୍ତି। ସେହିପରି ଦୀର୍ଘ 4 ବର୍ଷ ହେଲା RI ଅଫିସ୍ ନିର୍ମାଣ ହୋଇସାରିଥିବା ବେଳେ କାହିଁକି କାର୍ଯ୍ୟକ୍ଷମରେ ଲାଗିପାରୁନାହିଁ, ଯାହାଫଳରେ ପଞ୍ଚାୟତ କାର୍ଯ୍ୟାଳୟରେ ଅଫିସ୍ କରି ମାନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ତେଣୁକରି ସରକାର ଅଙ୍ଗନବାଡ଼ି ଗୃହ ଓ RI ଅଫିସ୍ ଗୃହକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ତରଫରୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।